ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଛାତ୍ର ଏବଂ ଯୁବକ ସମାଜ ଯେଉଁଭଳି ବିବ୍ରତ ହୋଇ ପଡ଼ିଛନ୍ତି, ଅସହାୟ ହୋଇ ପଡ଼ିଛନ୍ତି, ତାଙ୍କ ପାଇଁ ନବୀନ ବାବୁଙ୍କର ଚିନ୍ତା ନାହିଁ। ଦୀର୍ଘ 21 ବର୍ଷ ଶାସନ କାଳରେ ନବୀନ ବାବୁ ଅଧିକାଂଶ ଚାକିରିକୁ ବିକି ଦେଇଛନ୍ତି। ଯୁବକମାନଙ୍କର, ଛାତ୍ରମାନଙ୍କର, ବେକାର ଯୁବକମାନଙ୍କର, ପରୀକ୍ଷାର୍ଥୀମାନଙ୍କର ଗୋଟାଏ ହିଁ ସ୍ୱର ଜଣାପଡ଼ୁଛି, କେବଳ ଆନ୍ଦୋଳନ ଏବଂ ବିକ୍ଷୋଭ। କାରଣ ପିଲାମାନେ କଠିନ ପରିଶ୍ରମ କରୁଛନ୍ତି ଭଲ ଚାକିରିଟିଏ ପାଇବା ପାଇଁ, କିନ୍ତୁ ଦୁଃଖର ବିଷୟ ନବୀନ ବାବୁ ପରୀକ୍ଷା ପୂର୍ବରୁ ତାଙ୍କ ଚାକିରିଟାକୁ ବିକି ଦେଉଛନ୍ତି ଏବଂ ଏବେ ଓଡ଼ିଶାର କାନ୍ଥ ବାଡ଼ରେ ଲେଖିଦେଇଛନ୍ତି ପଇସା ଦେଲେ ଚାକିରି ମିଳିବ। ହାଟରେ ଟେଣ୍ଡର ପକାଇ ଦେଇଛନ୍ତି ଚାକିରିମାନଙ୍କୁ। ଯେତେବେଳେ ନିର୍ବାଚନ ସମୟ ଆସିଥିଲା, ଆସ୍ତାଏ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେଉଁ ନିଯୁକ୍ତି ଦେବାର କଥା ଦେଇପାରିଲେ ନାହିଁ, ଯେଉଁ ନିଯୁକ୍ତି ବାହାରିଲା ସେ ନିଯୁକ୍ତିକୁ ବିକି ଦେଇଛନ୍ତି। ଏବଂ ନବୀନ ପଟ୍ଟନାୟକ ତାଙ୍କ 5T ଯେଉଁ ସ୍ୱଚ୍ଛ ଶାସନ ବୋଲି କହୁଛନ୍ତି, କ'ଣ ମାତ୍ର ସେ ଗୋଟେ କିରାଣୀକୁ ଧରିଦେଇ ସ୍ୱଚ୍ଛର ପ୍ରମାଣ ଦେଉଛନ୍ତି? କିରାଣୀ କ'ଣ ଚାକିରି ଦିଏ? ଏ ଯେଉଁ ନିଷ୍ପତ୍ତି ନେଇକି ସେ ବସିଛନ୍ତି ସରକାର, ଆଜି ଓଡ଼ିଶାର ବୁଦ୍ଧିଜୀବୀମାନେ, ଯୁବକମାନେ, ଛାତ୍ରମାନେ ହସୁଛନ୍ତି ସରକାର ନିଷ୍ପତ୍ତି ଉପରେ। କିରାଣୀ ହେଉଛନ୍ତି ଗୋଟେ ମାଧ୍ୟମ, ପ୍ରକୃତ ଦୋଷୀ, ପ୍ରକୃତ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ କିଏ ସେ ସମସ୍ତଙ୍କୁ ଜଣା ଅଛି, କିନ୍ତୁ ସରକାର ଜାଣିକି ମଧ୍ୟ ଆଖି ବନ୍ଦ କରିଦେଉଛନ୍ତି। ଆପଣ କ'ଣ ପାଇଁ ତଦନ୍ତ କରୁନାହାନ୍ତି ସେ ଚେୟାରମ୍ୟାନଙ୍କ ଉପରେ, ସେ ସଭ୍ୟମାନଙ୍କ ଉପରେ? ଏ ଦୁର୍ନୀତି ଏବେ ତ ଦୁର୍ନୀତି ନୁହେଁ, ଏ ଦୁର୍ନୀତି ବହୁତ ଦିନ ଆଗ ଲୋକମାନଙ୍କ ଆଗରେ ଆସିଥିଲାଣି। ଛାତ୍ରମାନେ, ଯୁବକମାନେ ୟା ଉପରେ ଦାବି ରଖିକି ଆସୁଛନ୍ତି, କିନ୍ତୁ ଯେଉଁ ଏ ଦୁର୍ନୀତି ଦୀର୍ଘ 20 ବର୍ଷର ଦୁର୍ନୀତି, ତ ଯେଉଁମାନେ 20 ବର୍ଷ ଶାସନ, 20 ବର୍ଷ ଭିତରେ ଯେଉଁ ଚେୟାରମ୍ୟାନ୍ ଥିଲେ, ଯେଉଁ ସଭ୍ୟମାନେ ଥିଲେ, କ'ଣ ପାଇଁ ସରକାର ତାଙ୍କୁ ତଦନ୍ତ ପରିଶୁଦ୍ଧ କରୁନା? କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିଲା, ଯେଉଁ ଶପଥ କରିଥିଲା ଓଡ଼ିଶାର ଛାତ୍ର ଏବଂ ଯୁବକମାନଙ୍କର ନ୍ୟାୟ ଦେବା ପାଇଁ, ତାଙ୍କର ସଠିକ୍ ଭାବରେ ତାଙ୍କ ନିଯୁକ୍ତି ମିଳିବା ପାଇଁ ଯେଉଁ ଯାଏଁ ନ୍ୟାୟ ମିଳିନାହିଁ, ଯେଉଁମାନେ ଦୋଷୀକୁ ଦଣ୍ଡ ମିଳିନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଏଥିପାଇଁ ଆସନ୍ତା 7 ତାରିଖ ଦିନ ଛାତ୍ର ଏବଂ ଯୁବକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ନବୀନ ବାବୁ ଯେଉଁ ପବିତ୍ର ଗୃହ ବିଧାନସଭାରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ମିଛ କହୁଛନ୍ତି, ସେଇ ଜାଗାରେ ଛାତ୍ର କଂଗ୍ରେସ ପଶି ନବୀନ ବାବୁଙ୍କୁ ଜବାବ ମାଗିବ, କ'ଣ ପାଇଁ ମୁଁ ଓଡ଼ିଶାର ଛାତ୍ର ଯୁବକମାନଙ୍କ ପାଇଁ ପ୍ରତାରଣ କରିଛ, କ'ଣ ପାଇଁ ମିଛ କହି ତାଙ୍କ ଭବିଷ୍ୟତ ନଷ୍ଟ କରିଛ, କାହିଁକି ତମେ ତାଙ୍କ ଚାକିରି ବିକିଛ? ଜବାବ ନ ଦେବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। 7 ତାରିଖ ଦିନ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଛାତ୍ର ଯୁବକମାନଙ୍କୁ ଏକାଠି କରିକି ଭୁବନେଶ୍ୱର ଆଣୁଛୁ ଏବଂ ଯେଉଁ ଯାଏଁ ଜବାବ ମାଗି ଦେଇନାହୁଁ, ସେ ଯେ ଆମେ ନବୀନ ବାବୁଙ୍କୁ ଛାଡ଼ିବୁ ନାହିଁ। ଏବେ ନବୀନ ବାବୁଙ୍କୁ ଆମେ ଆପଣମାନଙ୍କ ମଧ୍ୟରୁ ଅନୁରୋଧ କରିବାକୁ ଚାହୁଁଛୁ, ଆପଣଙ୍କ ମୁଖା ଖୋଲିଗଲାଣି, ଆପଣମାନେ ଓଡ଼ିଶାର ଚାକିରିକୁ ବିକିଛନ୍ତି ବୋଲି ସମସ୍ତେ ଜାଣିସାରିଲେଣି। ନବୀନ ନିବାସର ବାହାରକୁ ଆସି କହ, ମୁଁ ତୁମ ଚାକିରିକୁ ବିକିଛି, ମୁଁ ତୁମର ଭବିଷ୍ୟତକୁ ନଷ୍ଟ କରିଛି, ତୁମ ଭବିଷ୍ୟତ ମୁଁ ଖେଳ ଖେଳିଛି, ମୋତେ କ୍ଷମା କରିଦିଅ। ଏତିକି ହେଲେ କେବେ ଛାତ୍ର ସମାଜ, ଯୁବକ ସମାଜ ଆପଣଙ୍କୁ କ୍ଷମା କରିପାରିବେ? କାହିଁକି ତୁମେ ଚୁପ୍ ବସିଛ? ବାରମ୍ବାର ପ୍ରତିବାଦ କରାହେଉଛି, ରାଜରାସ୍ତାରେ ଛାତ୍ର ଯୁବକମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ କାହିଁକି ତୁମେ ଚିରନିଦ୍ରାରେ ଶୋଇଛ? କିନ୍ତୁ ଏ ଇସୁରେ ଯେଉଁ ନିଷ୍ପତ୍ତି ଛାତ୍ର କଂଗ୍ରେସ ନେଇଛି, ସେ ନିଷ୍ପତ୍ତିରେ କାଏମ ରହିବ। ଯେଉଁ ଯାଏଁ ଯେଉଁ କମିଶନର, ଯେଉଁ ଚେୟାରମ୍ୟାନ୍, ଯେଉଁ ସଭ୍ୟମାନେ ଦୁର୍ନୀତି କରିଛନ୍ତି, ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି, ଭବିଷ୍ୟତ ଖେଳ ଖେଳିଛନ୍ତି, ଯେଉଁ ଯାଏଁ ତଦନ୍ତ ନ କରାଯାଇ, ଆରେଷ୍ଟ ନ କରାହେଇଛି, ସେମାନେ ଦଣ୍ଡ ନ ଦିଆହେଇଛି, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।
आज छात्र कांग्रेस तरफ आम डिमांड रखुचु तुरंत आपण जो माने चेयरमैन अच्छा सभ्य अच्छा समस्त तदंत करासित समस्त दंड दि जाऊ आगामी दिन में जमी ओडिशार युवक छात्र समाज माने उचित निजुक्ति पाई चाकरी पाई भ्रष्टाचार दुर्नीति अफिसर मान दूरे रही पारे तापर सरकार गुरुत्व देवा दरकार एवं द्वितीय आम इश्यूटा आज हूँ ओडिशार आईन श्रृंखला परिस्थिति नवीन बाबू स्वच्छ बोली निजक कहते कि खुल्लम खुला विजु जनता दल विधायक मंत्री माने गणतंत्र को हत्या करुछन्ति। नवीन बाबू हूँ गृह विभाग मुख्य जो मंत्री प्रताप जेनाक विरुद्ध एतला दिया संप्रति विषय कुणमणी बराल कप्पू एफआईआर देते मुख्यमंत्री घंट घड़ौंट मंत्री को बचाऊ मुख्यमंत्री नवीन पटनायक आज ओडिशार अपराध को से प्रोत्साहन दौंट अपराधी मान अपराध करने जितेबले एफआईआर थिला किंतु चार्जसीट रु तक ना कौन पे कटाला निश्चित नवीन बाबूंर चाप दृष्टि से इन्स्पेक्टर चार्जसीट रु ना कटिला किंतु मु कृतज्ञता जनईबी सालेपुर फर्स्ट क्लास मजिस्ट्रेट को से पुणी तर तदंत करने कि आशा करशार युवक मैंने छात्र मैंने साधारण जनता मैंने विश्वास कर जो जाए मंत्री प्रताप जेना मंत्री पदर रे से जाए तदंत ठीक भाव हो पार कारण से मंत्री पदर रे निश्चित पदर अपव्यवहार कर चाप पकई जो तदंत हम से बाटबणा हम एपे आज डिमांड करुचु तुरंत मंत्री प्रताप जेना को मंत्री पदर बहिष्कार करा एवं तुरंत तदंत करी से जो हत्याकारी कर हत्या करोषी कर जेल भर्ती करने आज आम डिमांड करुचु।